ଯେବେ ବି ଆମେ ଆକାଶରେ ଥିବା ଚନ୍ଦ୍ରକୁ ଦେଖିଥାଉ, ଆମକୁ କିଛି ଅଲଗା ଅନୁଭବ ହୋଇଥାଏ। ସତେ ଯେମିତି ଗୋଟେ ଅଲଗା ଦୁନିଆର ଅନୁଭବ ହୋଇଥାଏ। ଆମ ଚନ୍ଦ୍ର ରାତ୍ରି ସମୟରେ ଯେତେ ସୁନ୍ଦର ଲାଗିଥାଏ, ତାଠୁ ଅଧିକ କଠିନ ତାର ତିଆରି ହେବାର ପ୍ରକ୍ରିୟା। ଚନ୍ଦ୍ରକୁ ଆମ ଦେଶରେ ଗୋଟେ ଅଲଗା ସ୍ଥାନ ଦିଆଯାଇଛି, ଯେଉଁଠିକି ଆମେ ତାକୁ ପୂଜା କରିଥାଉ ଏବଂ ଦେଶ ବିଦେଶରେ ମଧ୍ୟ ଅଲଗା ଅଲଗା ମାନ୍ୟତା ଅଛି ଆମର ଏହି ଚନ୍ଦ୍ରକୁ ନେଇ। ଏବଂ ବୈଜ୍ଞାନିକମାନଙ୍କ ଅନୁସାରେ ଚନ୍ଦ୍ରର ମହତ୍ତ୍ୱ ଆମ ପୃଥିବୀ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଆମ ପୃଥିବୀରେ ଜୀବନ ହେବାର ଚନ୍ଦ୍ରର ପ୍ରାଧାନ୍ୟ ରହିଛି। ହେଲେ କ'ଣ ଆପଣ ଜାଣନ୍ତି କି ଆମର ଏହି ଚନ୍ଦ୍ରର ଜନ୍ମ କେମିତି ହେଲା? ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଅତୀତରେ ପୃଥିବୀ ନିଜର କକ୍ଷପଥ ମଙ୍ଗଳ ଗ୍ରହ ଆକାର ଭଳି ଏକ ଗ୍ରହ ସାଙ୍ଗେ ସେୟାର କରୁଥିଲା, ଯାହାର ନାମ ଥିଲା ଥିଆ। ପୃଥିବୀ ଏବଂ ଥିଆ ଗୋଟିଏ କକ୍ଷପଥରେ ଘୁରୁଥିଲେ। ସେହି ଗ୍ରହ ଥିଆ ସମୟ ସହିତ ନିଜର କକ୍ଷପଥରେ ଅସ୍ଥିର ହେବାକୁ ଲାଗିଲା ଏବଂ ପୃଥିବୀ ଆଡ଼କୁ ଆସିବାକୁ ଲାଗିଲା। ତାପରେ ଥିଆ ସହିତ ପୃଥିବୀର ଧକ୍କା ହୋଇଥିଲା। ଏହି ଧକ୍କା ହେବା ପରେ ପୃଥିବୀର ଘୂର୍ଣ୍ଣନ ବେଗ ବହୁତ ଅଧିକ ବଢ଼ିଯାଇଥିଲା ଏବଂ ଏହି ଧକ୍କା ପାଇଁ ଦୁଇ ପ୍ଲାନେଟ୍ର ବହୁତ ଅଧିକ କଚରା ବାହାରିଥିଲା, ଯାହାକି ମହାକାଶରେ ଘୁରି ବୁଲୁଥିଲା। ତାପରେ ଏହି କଚରା ବା ଡେବ୍ରିଜ୍ ଦୁଇ ପ୍ଲାନେଟ୍ ଉପରେ ରହି ବହୁତ ଗରମ ହେବାକୁ ଲାଗିଲା। ଦୁଇ ପ୍ଲାନେଟ୍ର ବ୍ଲାଷ୍ଟ ହେବା ସମୟରେ ହୋଇଥିବା ଗରମର ଘର୍ଷଣ ଯୋଗୁଁ ଏହି ଡେବ୍ରିଜ୍ ଅଧିକ ଗରମ ଥିଲା ଏବଂ ଏହିସବୁ ଡେବ୍ରିଜ୍ ବା କଚରା ମିଶି ପରେ ଚନ୍ଦ୍ରର ନିର୍ମାଣ ହୋଇଛି। 1972 ମସିହାରେ ଆପୋଲୋ 14ର କ୍ରିଉ ଚନ୍ଦ୍ରରେ ଶେଷ ଥର ପାଇଁ ଲ୍ୟାଣ୍ଡ ହୋଇଥିଲା। ସେମାନେ ପୃଥିବୀକୁ ନିଜ ସହିତ ଚନ୍ଦ୍ରରୁ ବହୁତ ପଥର ଆଣିଥିଲେ ଏବଂ ସେହି ପଥର ଉପରେ ରିସର୍ଚ୍ଚ କରାଯାଇଥିଲା। ସେଥିରୁ ଜଣାପଡ଼ିଲା କି ଏହି ପଥର ବାସାଲ୍ଟରେ ତିଆରି ଏବଂ ତାହାର କମ୍ପୋନେଣ୍ଟ ମଧ୍ୟ ବହୁତ ସମାନ, ଯାହାକି ଆମ ପୃଥିବୀରେ ମିଳିଥାଏ। ଚନ୍ଦ୍ରରୁ ପୃଥିବୀ ସହିତ ସମାନ ଏଲିମେଣ୍ଟସର ଆଇସୋଟୋପ୍ ମଧ୍ୟ ମିଳିଥିଲା। ଏହା ବ୍ୟତୀତ ଯେବେ ସେମାନେ ଚନ୍ଦ୍ରର ଉପର ଲେୟାରର ପୃଷ୍ଠକୁ ଷ୍ଟଡି କରୁଥିଲେ, ତେବେ ସେମାନେ ଦେଖିଲେ କି ସେହି କ୍ରେଟର କିଛି କନସେଣ୍ଟ୍ରିକ୍ ରିଙ୍ଗ ଦ୍ୱାରା ଘେରି ହୋଇଥିଲା। ଏହି ରିଙ୍ଗସ୍ ସେବେ ତିଆରି ହୋଇଥାଏ, ଯେବେ କୌଣସି ଲିକ୍ୱିଡ଼ ଜିନିଷରେ ଓଜନଦାର ଜିନିଷ ପକାଇଦେବା, ତେବେ ସେହି ଓଜନଦାର ଜିନିଷ ପାଇଁ ତରଙ୍ଗ ଉତ୍ପନ୍ନ ହୋଇଥାଏ। ହେଲେ ଏହି ତରଙ୍ଗ ସବୁଆଡ଼କୁ ଯାଇଥାଏ, ଯାହା ପାଇଁକି ଏକ ରିଙ୍ଗ ସେପ୍ ବା ଗୋଲାକାର ତିଆରି ହୋଇଥାଏ। ତେବେ ଏହି ସମାନ ଜିନିଷ ବୈଜ୍ଞାନିକମାନଙ୍କୁ ସେହି କ୍ରେଟର୍ସରେ ମିଳିଥିଲା, ଯାହାଦ୍ୱାରା କି ଜଣାପଡ଼େ ଚନ୍ଦ୍ରର ଆରମ୍ଭ ସମୟରେ ଏହା ତରଳ ମାଗ୍ମାରେ ଘୋଡ଼ାଇ ହୋଇଥିଲା ଏବଂ ଉଲ୍କାପିଣ୍ଡର ବର୍ଷା ଯୋଗୁଁ ସେହି କ୍ରେଟର୍ସରେ ଏହି ଗୋଲାକାର ଗୁଡ଼ିକ ତିଆରି ହୋଇଥିଲା। ଚନ୍ଦ୍ରପୃଷ୍ଠର ଅଧ୍ୟୟନ 1960 ଦଶକରୁ ପୃଥିବୀର ଅନେକ ଦେଶ ନିରନ୍ତର ଭାବରେ ଚଳାଇ ଆସିଛନ୍ତି। ଭାରତ ମଧ୍ୟ 2008 ମସିହାରେ ପ୍ରେରିତ ଚନ୍ଦ୍ରଯାନ-1 ମିଶନରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଜଳ ବରଫ ଆକାରରେ ଗଚ୍ଛିତ ଥିବା ପ୍ରଥମେ ଆବିଷ୍କାର କରିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ନାସା ମଧ୍ୟ ସ୍ୱୀକାର କରିଥିଲା। ବର୍ତ୍ତମାନ ଭାରତର ଇସ୍ରୋ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଅବତରଣ କରିଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ 14 ଦିନ ଧରି କରିବାକୁ ଥିବା ରିସର୍ଚ୍ଚରୁ ଆହୁରି ଅନେକ ରହସ୍ୟଜନକ ତଥ୍ୟ ହାସଲ ହୋଇପାରିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଏପରି ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଜୟ ହିନ୍ଦ, ଜୟ ଜଗନ୍ନାଥ।